ବିଚ୍ଛିନ୍ନାଞ୍ଚଳରେ କେମିତି ଅଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଏ ବାବଦରେ ଅଧିକ କଥା ହେବା ଆମ ସହିତ ଷଢ଼େଇକଳାର ମହାରାଜ ଅଛନ୍ତି ପ୍ରତାପ ଆଦିତ୍ୟ ସିଂହ ଦେଓ ତାଙ୍କଠୁ ଆସନ୍ତୁ ପଚାରି ବୁଝିବା ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରୁଛି ଏଠି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି କେମିତି ଅଛି ଆପଣଙ୍କ ଭାଷାରେ ଦେଖୁନ ଆଜି 75 ବର୍ଷ ହେଇଗଲା ଆମେ ସ୍ୱାଧୀନ ହେଲୁ ଆଉ ଷଢ଼େଇକଳା ମହାରାଜ ଯେତେବେଳେ ଆମର 26ଟା ଗଡ଼ିଯାତ ଓଡ଼ିଶା ସାଙ୍ଗରେ ଇନ୍ଷ୍ଟ୍ରୁମେଣ୍ଟ ଆକ୍ସେସନ୍ ସାଇନ୍ କରିଲେ ଷଢ଼େଇକଳା ଖୋରସୁଆଁ ବି 2ଟା ଜିଲ୍ଲା ଥିଲା ଯେଉଁଟା ରାଜ୍ୟ ଥିଲା ଯେଉଁଟା ଆମେ December 1947 ଆମେ ମର୍ଜର୍ ଏଗ୍ରିମେଣ୍ଟ ସାଇନ୍ କରିଲୁ ବାକି ଓଡ଼ିଶାର ଗଡ଼ିଯାତ ସାଙ୍ଗରେ ସେଇ ସମୟରେ ଏଇଟା ଥିଲା ଯେ ଆମେ ଓଡ଼ିଶାର ଅଙ୍ଗ ଥିଲୁ ଆମର ଆଜି ମଧ୍ୟ 75 ବର୍ଷ ପରେ ଭୌଗୋଳିକ ଦୃଷ୍ଟିକୋଣରୁ ଆମେ ଓଡ଼ିଶା ବର୍ଡ଼ରରେ ନଥିବୁ ବଟ୍ ଓଡ଼ିଶା ବାହାରେ ବି ରହିକରି ଆପଣମାନେ ଏଇଟା ଅନୁଭବ କରିପାରୁଥିବେ ଯେ ଆପଣମାନେ କୌଣସି ଓଡ଼ିଶାର ବାହାର ନାହିଁ ଭାଷା ସଂସ୍କୃତି ନେଇକରି ଆମର ଯେଉଁ ଲୋକ ଯେଉଁ ଲୋକାଲ ଲୋକମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଯଦି ଆଜି ଆମର ଓଡ଼ିଆ ଭାଷା ସଂସ୍କୃତି ଯଦି ବଞ୍ଚି ରହିଛି ଯାହା ବି ଅଛି ଯାହା ବି ଟିକେ ଅଛି ଏହାର ଆମର ଷଢ଼େଇକଳା ଖୋରସୁଆଁର ଲୋକର ସ୍ନେହ ଶ୍ରଦ୍ଧା ଆମର ସଂସ୍କୃତି ପ୍ରତି ଆମର ଜଗନ୍ନାଥ ଇଏ ପାଞ୍ଜି ହିସାବରେ ଆମର ପର୍ବପର୍ବାଣି ସେଲିବ୍ରେଟ୍ କରୁଛୁ ଆମର ମାତୃଭାଷାକୁ ଓଡ଼ିଆରେ କରୁଛୁ ତ ଏଇସବୁ ଜିନିଷ ଗୁଡ଼ାକୁ ନେଇକରି ଆମେ ଭାଷା ସଂସ୍କୃତି ବଞ୍ଚେଇ ରଖୁଛୁ କିନ୍ତୁ ଆଜି ଯଦି ଆମେ ଭାଷା ସଂସ୍କୃତି ଯିଏ ବି ବଞ୍ଚେଇ ରଖିଛନ୍ତି ଆମର ପୂର୍ବଜ ଜେନେରେସନ୍ ସେଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା କାରଣ ଯେମିତି 47 ଡିସେମ୍ବରରେ ଆମେ ଓଡ଼ିଶା ସାଙ୍ଗରେ ବିଳୟ କରିନୁ ଅନଫର୍ଚୁନେଟଲି ଆମର ଯେଉଁ ନେବରିଂ ଷ୍ଟେଟ୍ ରାଜ୍ୟ ଥିଲା ସେଟା ଥିଲା ମୟୂରଭଞ୍ଜ ମୟୂରଭଞ୍ଜ ମହାରାଜ ନିଜକୁ ସିଏ ଗଣତନ୍ତ୍ର ସ୍ୱାଗତ କରିଥିବାରୁ ସିଏ ବାକି ଓଡ଼ିଶା ଗଡ଼ଜାଟ ସାଙ୍ଗରେ ସେ ମିଶିପାରିଲେ ନାହିଁ ଆଜ୍ଞା ତାଙ୍କର ଆସେମ୍ବଲି ତାକୁ ସେ କହିଲେ ଯେ ଆସେମ୍ବଲି ତାକୁ ନିର୍ଣ୍ଣୟ ନେଇକରି ତାକୁ ଇଏ କରୁ ତ ଓଡ଼ିଶା ଆମର ଇଆଡ଼େ ରହିଗଲା ଓଡ଼ିଶା ସିଆଡ଼େ ରହିଗଲା ମଝିରେ ଗୋଟେ ନୋମ୍ୟାନ୍ସ ଲ୍ୟାଣ୍ଡ ହିସାବରେ ମୟୂରଭଞ୍ଜ ରାଜ୍ୟଟା ରହିଗଲା ଷଢ଼େଇକଳା ୱାଜ୍ ଅଣ୍ଡର ଦ କଲେକ୍ଟର ଅଫ୍ ବାଲେଶ୍ୱର ବାଲେଶ୍ୱରରୁ ଏହାକୁ ସଞ୍ଚାଳିତ କରିବା ପାଇଁ ବହୁତ କଷ୍ଟ ହେଉଥିଲା ଆଉ ଏଇ ଭିତରେ ଗୋଟେ ଯେମିତି ଆମର ସ୍ୱାଧୀନ 1 ଜାନୁଆରୀରୁ ଆମର ଗୋଟେ ଆଦିବାସୀ ମୁଭମେଣ୍ଟ ଏଠି ଷ୍ଟାର୍ଟ ହେଇଗଲା ସେଠି ଆମର ଆଦିବାସୀ ଲିଡ଼ର ଆମର ଝାଡ଼ଖଣ୍ଡ ଲିଡ଼ର ଜୟପାଲ ସିଂ ମୁଣ୍ଡା ଏହାକୁ ଲିଡ଼୍ କରିଲେ ଆଉ ଏହା ନେଇକରି ଯେଉଁ ଆଦିବାସୀ ଗୁଡ଼ା ଥିଲେ ଏଠି ସେ ସମୟରେ ତାଙ୍କର ଗୋଟେ ଥିଲା ଯେ ନା ଆମେ ଓଡ଼ିଶା ଯିବୁ ନା ବିହାର ଯିବୁ ଆମେ ଗୋଟେ ନିଜ ଅଲଗା ରାଜ୍ୟ କରିବୁ ତାହା ନେଇକରି 1 ଜାନୁଆରୀ 1948 ଆମର ଖୋରସୁଆଁରେ ଗୋଟେ ଗୁଳିକାଣ୍ଡ ହେଲା ସେଟା ବହୁତ ଗୁଡ଼ିଏ ଆଦିବାସୀ ମାରା ପଡ଼ିଗଲେ ଏଇ କାରଣରୁ ସର୍ଦ୍ଦାର ପଟେଲ ଗୋଟେ ନିର୍ଣ୍ଣୟ ନେଲେ ଯେ କାହିଁକି ଆମର ଓଡ଼ିଶାର ଡାଇରେକ୍ଟ କନେକ୍ସନ୍ ନଥିବାରୁ ଷଢ଼େଇକଳା ଖୋରସୁଆଁ ଏହାକୁ ଟେମ୍ପରେରି ଆମେ ବିହାର ସାଙ୍ଗରେ ଯୋଡ଼ି ଦେଉଛୁ କିନ୍ତୁ ୱିଥ୍ ଅ କଣ୍ଡିସନ୍ ଦାଟ୍ ଯେଉଁ ଦିନ ଆମେ ମୟୂରଭଞ୍ଜ ଆମର ସାଙ୍ଗରେ ବିଳୟ ହେବ ଆମେ ଷଢ଼େଇକଳା ଖୋରସୁଆଁକୁ ପୁଣି ଆମେ ଓଡ଼ିଶା ସାଙ୍ଗରେ ନେବୁ ସେ ସାମୟିକ ନିଷ୍ପତ୍ତି ଥିଲା କିନ୍ତୁ ତ ମୟୂରଭଞ୍ଜ ମୟୂରଭଞ୍ଜ ତ ମିଶିଗଲା କିନ୍ତୁ କାହିଁକି ମିଶିପାରିଲାନି କ୍ୱେଶ୍ଚନ୍ ସେଇଟା ଆସୁଛି କିନ୍ତୁ ତତ୍କାଳୀନ ଯେତେବେଳେ ଷଢ଼େଇକଳା ମହାରାଜ ଥିଲେ ତାଙ୍କର ଦ୍ୱିତୀୟ ପୁତ୍ର ମହାରାଜ ଆରଏନ୍ ସିଂ ଦେଓ ବାଲାଙ୍ଗୀର ପାଟନା ତାଙ୍କର ଷଢ଼େଇକଳା ଟିକେତ ସାହେବର ବଡ଼ ସଗଡ଼ା ମହାରାଜ ପିକେ ଦେଓ ମୟୂର କଳାହାଣ୍ଡି ତ ସେଇ ସମୟରେ ଯେତେବେଳେ ଆମର ଓଡ଼ିଶା ସାଙ୍ଗରେ ବିଳୟ ହେବା ପରେ ଗୋଟେ ଏମିତି ସୃଷ୍ଟି ସୁଯୋଗ ହେଲା ଯେ ଗୋଟେ ପଲିଟିକାଲ ଫ୍ରେଣ୍ଡ ଡାଉନ୍ ରାଜ୍ୟ ଚାଲିଗଲା ରାଜାମାନେ କି କରିବେ ତ ତା ପାଇଁ ଗୋଟେ ପଲିଟିକାଲ ଫ୍ରେଣ୍ଡ ଷ୍ଟାର୍ଟ ହେଲା ତା ନାମ ପାର୍ଟିର ନାମ ହେଲା ଗଣତନ୍ତ୍ର ପରିଷଦ ଯାହାର ସୃଷ୍ଟି ହେଲା ଆମର ଏଇ ଷଢ଼େଇକଳା ପ୍ୟାଲେସରେ ଇଟ୍ ୱାଜ୍ ଦ ଫାର୍ଷ୍ଟ ଅପୋଜିସନ୍ ଟୁ ଦ କଂଗ୍ରେସ ଆଉ ଏହା ସୁଯୋଗ ଦେଇକରି ତତ୍କାଳୀନ ଯେଉଁମାନେ ବି ଓଡ଼ିଶାର ଯେଉଁ ଆମେ ନେତା ଗୁଡ଼ା ଥିବେ କାହାକୁ ଆମେ ନାମ ନେବାର ତ ଇଏ ନାହିଁ ଯିଏ ବି ଥିଲା ନେତା ଯିଏ ନ ଚାହୁଁଥିଲା ଯେ ଯଦି ଏଇ ଆମର ରାଜାମାନେ ଯଦି ଏକଜୁଟ ହେଇଯିବେ ତାହେଲେ ଆମର ଯେଉଁ ଓଡ଼ିଶାରେ ଗୋଟେ ବୈଚସ୍ୱ ଗୋଟେ ପାର୍ଟିର ଅଛି ତା ପାଇଁ ଏଇଟା ଗୋଟେ ନିଶ୍ଚୟ ଗୋଟେ ହାନି ହେବ ଆଜ୍ଞା ଆଉ ଆମର ତତ୍କାଳୀନ ରାଷ୍ଟ୍ରପତି ଆମର ରାଜେନ୍ଦ୍ର ପ୍ରସାଦ ଥିଲେ ସେ ଚାହୁଁଥିଲେ ଯେ ଏଇ ଏରିଆଟା ମାଇନିଂ ଏରିଆ ଅଛି ଯେତେବେଳେ ବିହାରରେ ଅଛି ଏହାକୁ କାହିଁକି ଆଉ ବିହାର ଅଥର ଓଡ଼ିଶାକୁ ଦେବା ସମସ୍ତଙ୍କ ନିଜର ୱେଷ୍ଟେଡ୍ ଇଣ୍ଟରେଷ୍ଟରେ ଆମେ ମଝିରେ ଫସି ରହିଗଲୁ ଏଇ ଜିନିଷଟା କିନ୍ତୁ ଏବେକାର ସ୍ଥିତି କ'ଣ ଦେଖୁଛନ୍ତି ଆପଣ ମାନେ ଆପଣ କହୁଛନ୍ତି ଏଇଠି ଯେଉଁମାନେ ଆମେ ଯାହା ଖବର ନେଉଥିଲୁ ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନଙ୍କ ପାଖକୁ ବହି ଆସୁନି ସେମାନେ ଦରମା ପାଉନାହାନ୍ତି ତ ଓଡ଼ିଆ ଭାଷାକୁ ଆଗକୁ ନେବାକୁ ହେଲେ ଯେଉଁମାନେ ସୋଲଜର ଟିଚର ସେମାନଙ୍କୁ ତ ପଇସା ମିଳୁନି ଦାୟିତ୍ୱ କାହାର ନିଶ୍ଚିତ ଭାବରେ ଦେଖନ୍ତୁ ଆମେ ଯେତେବେଳେ ଆମର ରାଜ୍ୟ ଥିଲା ଇଏ ବିଳୟ ହେଲା ସେଇ ସମୟରେ 241 ଓଡ଼ିଆ ସ୍କୁଲ ଯେଉଁଟା ଖାଲି ଆମର ମାତୃଭାଷା ସାହିତ୍ୟ ନାହିଁ ଆମର ସବୁ ଭାଷାରେ ଓଡ଼ିଆରେ ପଢ଼ା ହେଉଥିଲା ସବୁ ଭାଷାର ବହି ଥିଲେ କିନ୍ତୁ ଯେତେବେଳେ ବିହାରକୁ ଚାଲିଗଲା
କିନ୍ତୁ ଆମର ସବୁବେଳେ ମୁଭମେଣ୍ଟଟା ତ ଥିଲା ଯେ ଆମେ ଓଡ଼ିଶାର ସାଙ୍ଗରେ ବେଳେ କରିମୁ। ଆପଣମାନେ ଯେଉଁ ଦୁର୍ଗା ମନ୍ଦିର ପଡ଼ିଆରେ ଆପଣମାନେ ଯାଇକରି ଆଜି ମହାପଞ୍ଚାୟତ କଲେ ସେଟା 53 ଆଇ ଥିଙ୍କ ଏକ୍ଜାକ୍ଟ, କିନ୍ତୁ ସେହି ସମୟରେ ଗୋଦାବରୀ ମିଶ୍ର ମଧ୍ୟ ଆସିଥିଲେ, ମହାରାଜ ପାଟନା ବି ଆସିଥିଲେ, ମହାରାଜ ସଦେଇକଳା ଥିଲେ, ମହାରାଜ କଳାହାଣ୍ଡି ଥିଲେ। ଏଇରକମ ଓଡ଼ିଶା ସାଙ୍ଗରେ ବେଳେ ହେବା ପାଇଁ ତାଙ୍କର ଗୋଟେ ଜନସଭା ଗୋଟେ ଡାକିଥିଲେ, କିନ୍ତୁ ବିହାରର ସେ ସମୟ ଗୁଣ୍ଡାମାନେ ଆସିକରି ଯେତେ ବି ନେତା ଗୁଡ଼ା ଥିଲେ ତାଙ୍କ କାର ମୁଣ୍ଡ ଫାଟିଲା, କାର କି ହେଲା, ମାନେ ଏଇରକମ ଆନ୍ଦୋଳନକୁ ମାନେ ଦମନ କରିବା ପାଇଁ ସବୁ ପ୍ରସ୍ତୁତି ସେମାନେ କରିଲେ। ତାହେଲେ ଆମେ ଓଡ଼ିଆ ଯେମିତି ଭାଷା ସଂସ୍କୃତି ହିଟା ହିଁ ଆମର ଅଛି, ଯେଉଁଟା ଆମକୁ ଓଡ଼ିଶା ସାଙ୍ଗରେ ଯୋଡ଼ିକ ରହିଛି। ଯଦି ଏମାନେ ଓଡ଼ିଆ ଭାଷାକୁ ଆମେ ଖତମ କରିଦେବା ତାହେଲେ ଏମାନେ ଆଉ କିଛି କରିପାରିବେ। ସେଇପାଇଁ ଆମର ଯେତେ ବି ଓଡ଼ିଆ ଟିଚର୍ସ ଗୁଡ଼ା ଥିଲେ ତାଙ୍କୁ ଏମିତି ସ୍କୁଲରେ ପୋଷ୍ଟେଡ଼ କରାଗଲା ଯେଉଁଟା ଗୋଟେ ବି ଓଡ଼ିଆ ଷ୍ଟୁଡେଣ୍ଟ ନାହିଁ, ଆଉ ଓଡ଼ିଆ ଯେଉଁଟା ଷ୍ଟୁଡେଣ୍ଟସ୍ ଅଛନ୍ତି ସେଟା ହିନ୍ଦୀ ଟିଚର୍ସ ଗୁଡ଼ାକୁ ଆପଏଣ୍ଟ କରା କରିବା। ତାହେଲେ ଆପଣ ଫାର୍ଷ୍ଟ ତତ୍କାଳୀନ ବିହାର ସରକାର ଯିଏ ଚାହୁଁଥିଲା ଯେ ଏମାନେ ଯଦି ଆମେ ତାଙ୍କ ଭାଷାକୁ ଖତମ କରିଦେବା ତାହେଲେ ଏମାନେ ଓଡ଼ିଶା ଯେଉଁ ଡିମାଣ୍ଡଟା ଅଛି ସେଟା ସବୁଦିନକା ପାଇଁ ଖତମ ହେଇଯିବ। କିନ୍ତୁ ଆପଣ ଯେଉଁ ବି ମା ମାତୃଭାଷା ଯେଉଁଟା ଆମେ ଆଜି ଆମର ଭୌଗୋଳିକ ଦୃଷ୍ଟିକୋଣରେ ଆମେ ନଥୁଁ ଓଡ଼ିଶାରେ, କିନ୍ତୁ ଆପଣ ରକ୍ତର ସେଇ ଉତ୍କଳ ରକ୍ତ ବହୁଛି, ଆମର ଓଡ଼ିଆ ଭାଷା ସଂସ୍କୃତି ଆଜି ବି ଜୀବିତ ଅଛି। ଆଜି ବି ଆମେ ପୁରୀର ପାଞ୍ଜି ଆମେ ବ୍ୟବହାର କରିକରି ସେଇ ମିଶା ମଙ୍ଗଳବାର ନେଇକରି ସବୁ ଆମେ ପର୍ବପର୍ବାଣି ଆମେ ସେଲିବ୍ରେଟ୍ କରୁଛୁ। ଯେ ସଂସ୍କୃତି ଯେଉଁ ନାଚ ଯେଉଁ ଛଉ ନୃତ୍ୟ ଯେମିତି ଛଉ ନୃତ୍ୟ ହେଲା, ଏଇଟା ପିଓରଲି ଓଡ଼ିଆ କଲଚର। ଏଠି ଆମର ଚନ୍ଦ୍ରଭାଗାରୁ ନେଇକରି ଯେତେ ବି ନୃତ୍ୟ ଗୁଡ଼ା ଅଛନ୍ତି ସବୁ ଆମର ଓଡ଼ିଆ କଲଚରରେ ହିଁ ଏଇଟା ରିଲେଟେଡ୍ ଅଛି। ଆଉ ସଡ଼ିକଳାର ଗୁରୁ ଯାଇକରି ବନମାଳୀ ଦାସ ଯାଇକି ଆପଣଙ୍କ ମୟୂରଭଞ୍ଜରେ ଯାଇକି ସେ ସେଠି ଛଉ ନୃତ୍ୟ ଷ୍ଟାର୍ଟ କରିଛନ୍ତି। ଦେଖନ୍ତୁ ଆର୍ଟ କଲଚର ହଉ ବା ଭାଷା ହଉ ସଂସ୍କୃତି ହଉ, ଆପଣ ଯେତେ ବି ଦୂର କଲେ ବି ତାକୁ ଆପଣ ଖତମ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଆମକୁ ସବୁ ପଲିଟିକାଲ ଫ୍ରଣ୍ଟ ଚାହେ ଓଡ଼ିଶା ସରକାର ହଉ ଆମ ବିହାର ତ ଏବେ ନାହିଁ, ଏବେ ତ ଝାଡ଼ଖଣ୍ଡ ସରକାର ହଉ, ଆପଣଙ୍କୁ ନିଜର ଟିକେ ଲେଭେଲରେ ଉଠିକରି କେମିତି କରି ଯେଉଁ ସ୍ଥାନରେ ଯେଉଁଟା ବି ଅଛି ତାକୁ ସେଇ ଜାଗାର ଭାଷା ସଂସ୍କୃତିକୁ ବଞ୍ଚାଇବା ପାଇଁ ସେମାନଙ୍କୁ ନିଜେ ଆଗେଇବାକୁ ନାହିଁ। ଆମେ ଓଡ଼ିଶା ସରକାର କିଛି ଉତ୍କଳ ସମ୍ମିଳନୀ ମାଧ୍ୟମରେ କିଛି ଆମର ଶିକ୍ଷକମାନଙ୍କୁ ମାନଦେ ଦେଉ। ଏବେ ଆପଣ କ'ଣ ସଜେସନ୍ ଦେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ ଭାଷା କେମିତି ବଞ୍ଚି ରହିବ, ଯେଉଁମାନେ ଏଠି ଅଛନ୍ତି ବିଚ୍ଛିନ୍ନ ଅଞ୍ଚଳରେ ଓଡ଼ିଆ ଲୋକ ସେମାନେ କେମିତି ଓଡ଼ିଆ ଭାଷାକୁ ଆଗକୁ ନେଇପାରିବେ, ସଂସ୍କୃତିକୁ ଆଗକୁ ନେଇପାରିବେ, କିଛି ସଜେସନ୍ ଦେବା ପାଇଁ ଚାହିଁବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ? ଦେଖନ୍ତୁ ଆମେ ଯେତେ ବି ମୁଖ୍ୟମନ୍ତ୍ରୀ ଅଛନ୍ତି ଝାଡ଼ଖଣ୍ଡ ସାଙ୍ଗେ ସଂଖ୍ୟା ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ। ଦେଖନ୍ତୁ ହେଉଛି ଏଠି କି ଆମର ଓଡ଼ିଆ ଭାଷା ପାଇଁ ବହି ଗୁଡ଼ା ନାହିଁ, ବହି ତ ଆପଣଙ୍କର ଓଡ଼ିଶାରୁ ଆସିବ ନା, ଆମର ଏଠି ଝାଡ଼ଖଣ୍ଡ ଆମର ଓଡ଼ିଆ ପ୍ରିଣ୍ଟିଂ ପ୍ରେସ୍ ବି ନାହିଁ। ତ ଆମେ ମଝିରେ କିଛି 8-10 ବର୍ଷ ଆଗରେ ଗୋଟେ ଓଡ଼ିଆ ବହି ଗୁଡ଼ା ସେମାନେ ଆସିଥିଲେ, ତ ସେଥିପାଇଁ ଆମେ ଚାହୁଁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହେଁ ଆମେ ଆଜି ଆପଣଙ୍କର ଜିଓଗ୍ରାଫିକାଲ ଲିଙ୍କରେ ନଥାଉ, କିନ୍ତୁ ସବୁବେଳେ ଆମର ଯାହା ବି ଅସୁବିଧା ଅଛି ଇଟ୍ ଶୁଡ୍ ବି ଆ ପାର୍ଟ ଆଣ୍ଡ ପାର୍ସଲ ଅଫ୍ ଦେୟାର ରେସ୍ପନ୍ସିବିଲିଟି ଅଲସୋ, କେମିତି ଆମେ ବି ନନ୍ ରେସିଡେଣ୍ଟ ଓଡ଼ିଆ, ଆଉ ଆମେ ଆମର ଯେତେ ବି ଆମର ଲୋକାଲ ଲିଡର୍ସ ଯେତେମାନେ ଅଛନ୍ତି ଏଠି ଆମେ ସଂକାର ସାଙ୍ଗରେ ଆମେ ଓଡ଼ିଆରେ ହିଁ ସମ୍ପର୍କ କରୁ, ଆମେ ଆଶା କରୁ ଯେ ସେମାନେ ବି ଆମର ସାଙ୍ଗରେ ଓଡ଼ିଆରେ ହିଁ ଯୋଗାଯୋଗ ହେଇପାରିବେ। ସେମାନେ ଆଦିବାସୀ ଇଏ ଥିବେ, କିଏ ମୁଣ୍ଡା ଥିବ, କିଏ ମାହାତ ଥିବ, କିନ୍ତୁ ଆମେ ସବୁବେଳେ ଆମର ଚେଷ୍ଟା ସବୁବେଳେ ଥାଏ ଆଉ ସେମାନେ ସେଟାକୁ ଆପ୍ରିସିଏଟ୍ କରନ୍ତି। କିନ୍ତୁ ଆମେ ଓଡ଼ିଶା ସରକାରକୁ ଆମେ ଏଇଟା ହିଁ ରିକ୍ୱେଷ୍ଟ କରିବୁ ଯେ ଆମର ଭାଷା ବାକି ଯାହା ଅଛି ଆମେ ତ ନିଜ ସଂଘର୍ଷ କରୁଛୁ, 75 ବର୍ଷ ସଂଘର୍ଷ କରୁଛୁ, କିନ୍ତୁ ଆମର ଭାଷା ସଂସ୍କୃତି କେହି ଖତମ କରିପାରିବ ନାହିଁ, କେହି ଦେଉନଦେଉ, ଆମେ ନିଜ ଭାଷାକୁ ବଞ୍ଚାଇ ରଖୁ। କିନ୍ତୁ ବହି ଗୋଟେ ହେଲା, କେମିତି ବହି ଯଦି ଉପଲବ୍ଧ ନ କରିବା ଓଡ଼ିଆ ବହି, ଆମେ ଓଡ଼ିଶା ସରକାରକୁ ଏଇଟା ହିଁ ରିକ୍ୱେଷ୍ଟ କରିପାରୁ ଯେ ଆମର ଯେଉଁ ବି ଯଦି ସବୁ ବିଷୟ ତ ଏବେ ବନ୍ଦ ହେଇଗଲା, କମ୍ ସେ କମ୍ ନିଜ ସାହିତ୍ୟ ବହି ଗୋଟେ ଯେଉଁ ଅଛି ପ୍ରତ୍ୟେକ 1-10 ୟା 12 ଯେଉଁଟା ବି ଆମର ଅଛି, ଆମକୁ ଓଡ଼ିଆ ସାହିତ୍ୟ ବହି ଉପଲବ୍ଧ କରାନ୍ତୁ। ତାହେଲେ ଆମେ ସବୁ ଆମର ଛୁଆମାନଙ୍କୁ କେମିତି ଆପଣ ଭାଷା ସଂସ୍କୃତିରେ କାହିଁ ବୋଲା ବୋଲିରେ ମଧ୍ୟ ଖାଲି ଓଡ଼ିଆ ରହିଯିବ, ଲେଖାପଢ଼ାରେ ଏକଦମ ଖତମ ହେଇଯିବ। ଆଜ୍ଞା ଆଜ୍ଞା, ଆଉ ଲେଖାପଢ଼ାରେ ଯଦି ଖତମ ହେଇଗଲା ତାହେଲେ ଏହାର ଓଡ଼ିଆ ବଞ୍ଚିବନି। ଓଡ଼ିଆ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ଶୁଣୁଥିଲେ ମହାରାଜ ଯାହା ଯାହା କହୁଥିଲେ। ଜିଓଗ୍ରାଫିକାଲ ଦୃଷ୍ଟିରୁ, ଭୌଗୋଳିକ ଦୃଷ୍ଟିରୁ ଯଦିଓ ସେମାନେ ଓଡ଼ିଶା ବାହାରେ ଅଛନ୍ତି, କିନ୍ତୁ ଦିଲ୍ଲୀରେ ଓଡ଼ିଆ ରହିଛି, ଓଡ଼ିଆର କଳା ସଂସ୍କୃତି ଭାଷା ସାହିତ୍ୟ ଇଏ ଉତ୍କଳ ସହିତ, ସେଇ ପରମ୍ପରା ସହିତ ଏବେ ବି ସେମାନଙ୍କୁ ଯୋଡ଼ୁଛି।